ସିପାହୀରେ ବଡ଼ ସମସ୍ୟା, ବିପର୍ଯ୍ୟସ୍ତ ଅବସ୍ଥାରେ ଡ୍ରେନ୍ ଓ ରାସ୍ତା, ଦୁର୍ଗନ୍ଧମୟ ପରିବେଶରେ ଘାଣ୍ଟି ହେଉଛନ୍ତି ଲୋକେ, କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଏ ଦୃଶ୍ୟ ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ଗ୍ରାମ ପାତ୍ର ସାହିର। ଡ୍ରେନ୍ ପୋତି ହୋଇଯାଇଛି, ଡ୍ରେନ୍କୁ ଲାଗି ମନ୍ଦିର ରହିଛି ଆଉ ସେଥିରେ ପୁଣି ରାସ୍ତା ଉପରେ ଡ୍ରେନ୍ ପାଣି ଲହଡ଼ି ମାରୁଥିବା ବେଳେ କାଦୁଅ ପଚପଚ ରାସ୍ତା ଉପରେ ଦେଇ ଯାନବାହନଠାରୁ ଆରମ୍ଭ କରି ଚାଲି ଚାଲି ଯାତାୟତ କରୁଛନ୍ତି ଲୋକେ। ତେବେ ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ବରଂ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି ଲୋକେ। ମୋହନାର ଏହି ସାହି ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 100 ମିଟର ଦୂରରେ ରହିଥିବା ବେଳେ ଶହ ଶହ ପରିବାର ଏଠାରେ ବସବାସ କରନ୍ତି, କିନ୍ତୁ ସାହିର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବେଳେ ସାହିରେ ଡ୍ରେନେଜ୍ ଆଉ ରାସ୍ତାର ମରାମତି କରାଯାଉନଥିବାରୁ ରାସ୍ତାରେ ନର୍ଦ୍ଦମା ପାଣି ଲହଡ଼ି ମାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ବ୍ଲକ ପଛପଟ ଏଇ ସାହିଟା ମେନ୍ ରୋଡ଼, ସାହି ମେନ୍ ରୋଡ଼, ଏଇଟା ମୋହନାର ମୁଖ୍ୟ ରାସ୍ତା ହେଉଛି ଏ ରାସ୍ତାଟା। ଏ ରାସ୍ତାରେ 20-25 ବର୍ଷ ହେଲାଣି, ବିଡ଼ିଓ କହିଲେ କିଏ ବିଡ଼ିଓ ଶୁଣିବାକୁ ନାହିଁ, ଗ୍ରାମସଭା କହିଲେ ଗ୍ରାମସଭା ଶୁଣିବାକୁ ନାହିଁ, ସରପଞ୍ଚ କହିଲେ ସରପଞ୍ଚ ଶୁଣିବାନି, ୱାର୍ଡ଼ମେଣ୍ଡ କହିଲେ ୱାର୍ଡ଼ମେଣ୍ଡ ଶୁଣିବାକୁ ନାହିଁ। ଆଜି ପର୍ଯ୍ୟନ୍ତ ଏମିତି ଖାଲ ଢେପ ପାଣିରେ ଏକା ଆମେ ଦିନ କଟୁଛୁ। ଯେଉଁ ଅଳିଆ ପାଣି ଗୁଡ଼ା ହାତ ସବୁ ଛିଡ଼ିକିରି ଘା ଘଉଡ଼ ହେଇଯିବ, ଆଉ ସେ ନାଳି ପାଣି ଆସିକିରି ଏଇଆ ସବୁ ଜମି ଯାଉଛି, ଆଉ ସରକାର ଯଦି ନ ବୁଝିବ ବୋଲେ ଧାନ ରୋଇବା କଥା। ସେପଟେ ନିଜର ନ୍ୟାଯ୍ୟ ଦାବି ପାଇଁ ସରକାରୀ ବାବୁ ହୁଅନ୍ତୁ ବା ନେତାଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଲୋକେ। ଏହା ସହ ତୁରନ୍ତ ରାସ୍ତା ଓ ଡ୍ରେନ୍ର ମରାମତି ପାଇଁ ଦାବି କରିବା ସହ ଯଦିଓ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ କରା ନଯାଏ ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ୍ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ମୋହନାବାସୀ। ସେପଟେ ଏନେଇ ମୋହନା ବିଡିଓ କହିଛନ୍ତି ଏଥିପାଇଁ ଯୋଜନା ରଖାଯାଇଛି, ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ସମସ୍ୟାର ସମାଧାନ କରାଯିବ। ବିଡ଼ିଓର ଆଖିରେ ଦୁଶୁନି ନା, ସରପଞ୍ଚର ଆଖିରେ ଦୁଶୁନି କି ୱାର୍ଡ଼ ମେମ୍ବର ଆଖିରେ ଦୁଶୁନି ବୋଲି କହିବ, ୱାର୍ଡ଼ ମେମ୍ବର ଆଖିରେ ଦୁଶିଲେନି ସେ କରିବ କ'ଣ? ତା ହାତକୁ ତ କିଏ ଟଙ୍କା ପଇସା ଦେଲେ ତ ସେ କରିବ ନା, ପେଟରୁ କାଢି ଆଣି କରିବ। ଆଗାମୀ ଦିନରେ ଯଦି ଏ ସାହିକୁ ପୁନରୁଦ୍ଧାର ନ କରାଯାଏ, ଏ ରାସ୍ତାଘାଟ ନାଳ ନର୍ଦ୍ଦମା ଠିକ୍ ଯଦି ନ କରାଯାଏ, ଏ ପାତ୍ର ସାହି ବାସିନ୍ଦା ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ଭୋଟ୍ ବର୍ଜନ କରିବେ। ବହୁତ କିଛି ପ୍ରୋଜେକ୍ଟ ଷ୍ଟାର୍ଟ ହୋଇଯାଇଛି, ତ ସେ କାମ କରିବାକୁ ହେଲେ ଆମକୁ ନୂଆ କି ସେ ପ୍ରୋଜେକ୍ଟଟା ରଖିବାକୁ ପଡ଼ିବ, ଯେଉଁଟାକି ଆମର ଅତି ଶୀଘ୍ର ନଭେମ୍ବର ଏଣ୍ଡ ଆଡ଼େ ଡିସେମ୍ବର ଆଡ଼େ ଆମେ ତାକୁ ରଖିଦେବୁ। ପ୍ରପୋଜାଲ୍ ଆସିବ ଯେ ପ୍ରୋଜେକ୍ଟ ଦେବା ପାଇଁ, ଆମେ ସେଇଟା ଦେଇଦେବୁ, ଆଉ ଥରେ ପ୍ରୋଜେକ୍ଟ ଦେଇଦେଲା ମାନେ ଆମ କାମଟା ନେକ୍ସଟ ଡେ ସୁଦ୍ଧା ଆରମ୍ଭ ହୋଇଯିବ। ଆମେ ଚାହିଁବୁ ଯେମିତି ବର୍ଷା ଦିନ ଆଗରୁ କାମଟା ହୋଇଯାଉ। ସାଧାରଣ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବା ସରକାରଙ୍କ ନୈତିକ ଦାୟିତ୍ୱ, ତେଣୁ ସାଧାରଣ ଜନତାର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ସରକାରଙ୍କ ମାଳମାଳ ଯୋଜନା। ହେଲେ ରାଜ୍ୟର ବୃହତ୍ତମ ବ୍ଲକ ମୋହନା ପାତ୍ର ସାହିର ଏ ଦୃଶ୍ୟ ହିଁ ପ୍ରମାଣିତ କରୁଛି ଯେ ସରକାରଙ୍କ ସବୁ ବିକାଶମୁଖୀ ଯୋଜନା ଲୋକଙ୍କ ପାଇଁ ନା ଆଉ କାହା ପାଇଁ। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ଗଜପତି ଜିଲ୍ଲା ମୋହନା ବ୍ଲକଠାରୁ ମାତ୍ର 100 ମିଟର ଦୂରରେ ଥିବା ପାତ୍ର ସାହିରେ ଦୀପତଳ ଅନ୍ଧାର ସଦୃଶ ନା ଏଠି ନିର୍ମାଣ ହୋଇପାରୁଛି ଡ୍ରେନେଜ୍ର ବ୍ୟବସ୍ଥା, ନା ହୋଇପାରୁଛି ରାସ୍ତାର ଦୂରୀକରଣ। ତେଣୁ ଏଭଳି ସମସ୍ୟା ଦେଇ ଉକ୍ତ ସାହିବାସୀ ବିଭିନ୍ନ ପ୍ରକାର ଦୟନୀୟ ପରିସ୍ଥିତିରେ ଗତି କରୁଥିବା ବେଳେ ବର୍ତ୍ତମାନ ସେମାନେ ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।